ମୟୂରଭଞ୍ଜ ଆଦିବାସୀ ଯୁବକ ଏବେ ବଲିଉଡ଼ରେ ଆକ୍ସନ ମାଷ୍ଟର। ମୟୂରଭଞ୍ଜ ବିଜାତଳାରୁ ବଲିଉଡ ଯାତ୍ରା। ମାୟାନଗରୀର ମାୟାଜଲକୁ ଭେଦ କରି ବଲିଉଡ଼ରେ ପାଦ ଥାପିଛନ୍ତି ମୟୂରଭଞ୍ଜ ଆଦିବାସୀ ଯୁବକ। ବଲିଉଡ଼ରେ ଭାଇଜାନଙ୍କ ସହ ବଡ଼ ପରଦାରେ ଆସିବେ ନଜର। ଦୃଢ଼ ମନୋବଳ ଓ ଉଚ୍ଚ ଅଭିଳାଷ ଆଗରେ ସବୁ ପ୍ରତିବନ୍ଧକ ହାର ମାନେ ବୋଲି କୁହାଯାଏ, ଆଉ ଏହାକୁ ସତ କରି ଦେଖାଇଛନ୍ତି ମୟୂରଭଞ୍ଜ ଜିଲ୍ଲାର ବିଜାତଳା ବ୍ଲକ ଖନ୍ତ ଗାଁ ସୁରତନଗର ସାହିର ଜଣେ ଯୁବକ। ଛୋଟବେଳୁ ଅଭିନେତା ହେବାର ସ୍ୱପ୍ନ ଥିଲା, ଆଉ ଏବେ ସେ ସ୍ୱପ୍ନ ତାଙ୍କୁ ପହଞ୍ଚାଇଛି ବିଜାତଳାରୁ ବଲିଉଡ଼ରେ। ମାୟାନଗରୀର ମାୟାଜଲକୁ ଭେଦ କରି ବଲିଉଡ଼ରେ ପାଦ ଥାପିପାରିଛନ୍ତି ମୟୂରଭଞ୍ଜ ଆଦିବାସୀ ଯୁବକ ରାମ ସିର୍ଗା। ପିଲାଟି ଦିନରୁ ଅଭିନେତା ହେବାର ଭୋକ ଆଜି ତାଙ୍କୁ ଅଖ୍ୟାତ ପରିରୂପୀ ଖ୍ୟାତ ନଗରୀରେ ପରିଚୟ ଦେଇଛି। ମୁମ୍ବାଇରେ ଅଜଣା ଅଚିହ୍ନା ଯୁବା ରାମ ସିର୍ଗା ମାର୍ଶାଲ ଆର୍ଟ ପ୍ରଶିକ୍ଷଣ ଦେଉଥିଲେ। ବଲିଉଡ ଅଭିନେତା ଓ ତାଙ୍କ ପରିବାରଙ୍କୁ ମାର୍ଶାଲ ଆର୍ଟ ଟ୍ରେନିଂ ଦେଉ ଦେଉ ବଲିଉଡକୁ ଲମ୍ଫ ମାରିଛନ୍ତି ରାମ। ଜଣେ ଆକ୍ଟର, ଆକ୍ସନ ମାଷ୍ଟର, ସେଲିବ୍ରିଟି ଫିଟନେସ୍ ଟ୍ରେନର ଭାବରେ ମୁମ୍ବାଇରେ ପରିଚିତ ରାମ ସିର୍ଗା ଅଭିନେତା ପ୍ରଭୁଦେବା ଓ ସଲମାନ ଖାନଙ୍କ ସହ ସାକ୍ଷାତ ପରେ ତାଙ୍କ ଜୀବନ ବଦଳି ଯାଇଛି। ସଫର ତ ମତଲବ ବହୁତ କଠିନ ଥା, ଫିର ବି ମୈଁ ଚଲତା ରହା ଔର ୟେ ସଫର ଜୋ ଆଜ ଆପ ଲୋଗ ଦେଖ ରହେ ଓ ହୈ 2005 ସେ ଶୁରୁ ହୁଆ ଥା। ବଲିଉଡ ମେ ଅଭି ମର୍ଦ କୋ ଦର୍ଦ ନହୀଁ ହୋତା, ଦବଙ୍ଗ 3 ଏଣ୍ଡ ରାଧେ 3 ଫିଲ୍ମ ହୁଇ ହୈ। ସାରେ ଫିଲ୍ମୋଁ ମେ ବଡ଼ା ଅଚ୍ଛା ଅନୁଭବ ହୈ ମୁଝେ, ମର୍ଦ କୋ ଦର୍ଦ ନହୀଁ ହୋତା, ଦବଙ୍ଗ 3 ମେ ଏଣ୍ଡ ଜୋ ରାଧେ ଆ ରହି ହୈ ଉସମେ ଔର ଏକ ଫିଲ୍ମ କିଆ ମୈନେ ଜୋ ମଲୟାଲମ ଫିଲ୍ମ ହୈ ଓ ହୈ ଦ କୁଂଫୁ ମାଷ୍ଟର। ହିନ୍ଦୀ ଇଣ୍ଡଷ୍ଟ୍ରି ମେ ହର ଇନ୍ସାନ କି ଖ୍ୱାହିଶ ହୋତି ହୈ କି ଓହାଁ ଜାକେ କାମ କରେ, ତୋ ମୁଝେ ବଡ଼ା ଅଚ୍ଛା ଲଗ ରହା ଓହାଁ କାମ କରକେ। ଏସା ମୁଝେ ବିଲିଭ ନହୀଁ ହୋ ରହା ଥା ୟା ପହଲେ ଏସା ସୋଚା ନହୀଁ ଥା କି ମୁଝେ ଇସ୍ ତରହ ସେ ମତଲବ କାମ ମିଲେଗା, ବଟ୍ କାମ ମିଲ ରହା ହୈ। ବହୁତ ଅଚ୍ଛା କର ରହେ ହୈଁ ୟହାଁ ପେ ଔର ବମ୍ବେ ମେ ବି ଓ ବହୁତ ମେହନତ କରତେ ହୈଁ, ୟହାଁ ପେ ବି କର ରହେ ହୈଁ ଔର ଆପ ଲୋଗୋଁ କି ମତଲବ ପୁରା ଓଡ଼ିଶା କା ଜନତା ସେ ଇତନା ପ୍ୟାର ମିଲ ରହା ହୈ, ହମେ ଦେଖ କେ ବହୁତ ଖୁସି ହୋ ରହି ହୈ ଔର ଆପ ଲୋଗ ସବ ଇସି ତରହ ସପୋର୍ଟ କରତେ ରହିଏ, ଆପନା ଆଶୀର୍ବାଦ ଦେତେ ରହିଏ, ଇସି ତରହ ପ୍ୟାର କରତେ ରହିଏ। ଅପନେ କଲା କୋ ପହଚାନିଏ ଔର ଅପନେ କଲା କୋ ଆଗେ ବଢ଼ାଇଏ। ଅଗର ରାମ ସିର୍ଗା ଇତନେ ବଡ଼େ ଆକ୍ଟର ବନ ସକତେ ହୈ ତୋ ଆପ ଲୋଗ ଭି କୁଛ ବନ ସକତେ ହୈଁ, ବସ ସହି ରାସ୍ତେ ପେ ଚଲିଏ ଔର ଇଣ୍ଡିପେଣ୍ଡେଣ୍ଟଲି ଅପନେ ଆପ ସେ ଆଗେ ବଢ଼ତେ ରହିଏ। 2016 ପରଠାରୁ ଗୋଟିଏ ପରେ ଗୋଟିଏ ହିନ୍ଦୀ ସିନେମାରେ ଅଭିନୟ କରିବାର ସୁଯୋଗ ପାଇଛନ୍ତି। ଏହା ସହ ବଲିଉଡ ଅଭିନେତାଙ୍କ ଫିଟନେସ୍ ଟ୍ରେନର ମଧ୍ୟ ହୋଇଛନ୍ତି। ଏହାରି ଭିତରେ ହିନ୍ଦୀ ଚଳଚ୍ଚିତ୍ର ମର୍ଦ କୋ ଦର୍ଦ ନହୀଁ ହୋତା ଦବଙ୍ଗ 3ରେ ରାମଙ୍କ ଅଭିନୟକୁ ବେଶ ପ୍ରଶଂସା କରିଛନ୍ତି ଦର୍ଶକ। ସିବାସ, ରିଡିସନ, ଦିକୁ ମାଷ୍ଟର ଏବଂ ଆକ୍ସନ ହିରୋ ବୁକ୍ରେ ଆକ୍ସନ ଜଲୱା ଦେଖାଇଛନ୍ତି ରାମ ସିର୍ଗା। ଏହା ସହ ଏକାଧିକ ରିଆଲିଟି ଶୋ ଓ ଧାରାବାହିକରେ ମଧ୍ୟ ଦର୍ଶକଙ୍କ ମନ ଜିଣିଛନ୍ତି ଏହି ଆଦିବାସୀ ଯୁବକ। ରାମ ସିର୍ଗାଙ୍କ ଦୃଢ଼ ମନୋବଳ ଓ ଉଚ୍ଚ ଅଭିଳାଷ ଆଗରେ ସମସ୍ତ ବାଧାବିଘ୍ନ ଓ ପ୍ରତିବନ୍ଧକ ମଧ୍ୟ ହାର ମାନିଛି। ଆସନ୍ତା ମେ 13 ଇଦ୍ ଉପଲକ୍ଷେ ମୁକ୍ତିଲାଭ କରିବାକୁ ଯାଉଥିବା ସଲମାନ ଖାନଙ୍କ ହିନ୍ଦୀ ଚଳଚ୍ଚିତ୍ର ରାଧେରେ ଏକ ବିଶେଷ ଭୂମିକାରେ ଅଭିନୟ କରିଛନ୍ତି ରାମ ସିର୍ଗା। ଛୋଟ ବେଳରୁ ସେ ଖେଳକୁଦରେ ରହୁଥିଲା ଆର୍ ପଢ଼ାଲିଖା ବି କରୁଥିଲା, ତାର ବାଦେ ସେ ଦିଲ୍ଲୀ ଚାଲିଗଲା ଆର୍ ଦିଲ୍ଲୀରୁ ସେ ବମ୍ବେ, ତ ବମ୍ବେରେ ବି ବହୁତ କଷ୍ଟ ଦୁଃଖ କରିଥିଲା ଆ ସେମିତି କରି ସେ ବଡ଼ ଫିଲ୍ମରେ କାମ କରୁଥିଲା। ବଡ଼ ଫିଲ୍ମ ଗା ବି ଆସିଲା ଆମର ଟିଭିରେ ଆମେ ଦେଖନୁ। ସଂଘର୍ଷ ପରେ ଯେ ସଫଳତା ଥାଏ ପ୍ରମାଣ କରି ଦେଖାଇଛନ୍ତି ରାମ ସିର୍ଗା। ରାମ ସିର୍ଗା ଯେ ବଲିଉଡ଼ରେ ଆହୁରି ନାଁ କରନ୍ତୁ ଏହା ହିଁ ସମସ୍ତଙ୍କ କାମନା। ମୟୂରଭଞ୍ଜ ରାଇରଙ୍ଗପୁରରୁ ଜ୍ୟୋତିରଞ୍ଜନ ବାରିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।